बढ़िया बईटा ମୁଁ ଆସି ଆଜି ଦେଖିଛି ଅପେରାକୁ ଦେଖନ୍ତୁ ଅପେରା ପେଣ୍ଡାଲ କେମିତି ପଡ଼ିଛି ସେପଟେ ଦେଖନ୍ତୁ ଅପେରା କିନ୍ତୁ ଆଉ ପାଖାପାଖି ଆଉ ଅଳ୍ପ ସମୟ ଭିତରେ ଷ୍ଟାର୍ଟ ହେଇଯିବ ଏବେ 5:30 ବାଜିଗଲାନି ଆଉ କିଛି ସମୟ ପରେ ଷ୍ଟାର୍ଟ ହେବ ମୋ ସାଙ୍ଗରେ ଆସିଛନ୍ତି ଦେଖନ୍ତୁ ଆପଣଙ୍କ ବହୁତ ଚିହ୍ନା ପ୍ରଚିହ୍ନା ଯିଏକି ଲୋକ ଯାହାକି ଟିକଟକ୍ରେ ଆପଣ ଦେଖିଥିବେ ଆପଣ ଇନଷ୍ଟାଗ୍ରାମରେ ଦେଖିଥିବେ ଆଉ କେହି ନୁହେଁ ସେ ହେଉଛନ୍ତି ଆମ ଗଣରେ ଅଛନ୍ତି ଦୀପୁ ଭାଇ ଟିକେ ନମସ୍କାର ଆଇ ଦିଅନ୍ତୁ ତା ସାଙ୍ଗରେ ଯିଏକି ଛୋଟ କୁନିଙ୍କର ଏବେ ଷ୍ଟାର୍ଟ କରିଛନ୍ତି ୟୁଟ୍ୟୁବ୍ ପାଇଁ ଷ୍ଟାର୍ଟ କରିଛନ୍ତି ଏବଂ ଇନଷ୍ଟାଗ୍ରାମ ଷ୍ଟାର୍ଟ କରିଛନ୍ତି ଅଶୋକ ଭାଇ ମଧ୍ୟ ଟିକେ ପାଇଁ ତାଙ୍କ ପାଇଁ ଟିକେ ଲାଇକ୍ ହେଇଯିବ ଭିଡ଼ିଓରେ ତାଙ୍କ ଭିଡ଼ିଓକୁ ଦେଖନ୍ତୁ ଚେକିଂ କରନ୍ତୁ ଆଉ ଏ ଲୋକ କହୁଛନ୍ତି ୟୁଟ୍ୟୁବରେ ଫେଲ୍ ହେଇଗଲେ ଏବେ ଇନଷ୍ଟାଗ୍ରାମରେ ଆସିଛନ୍ତି ତ ସିଏ କ'ଣ କହିବେ भाई ये तो पूरा खेल चली राजनंदिनी रही जा साथी बरसा राति राति ଆସିଛି ଭାଇକୁ ଦୀପୁ ଭାଇକୁ ପଚାରିବା ଭାଇ କ'ଣ ଅପରାଧ ଆସିଛି ये तो भाई पूरा धूम धटका खेलुचे शिवानी गणनाट्य कौन कर